ହାଏ, ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। ପୁଣି ଥରେ ଭିଡ଼ିଓ ନେଇକି ଆସିଛି ମୁଁ। ଦେଖିପାରୁଥିବେ, ଆମର ଏଇ କସିଆ ଘାଟକୁ କେଉଁ ଭଳି ଭାବରେ ଭାଙ୍ଗିକି ପୁରା ଛିନଭିନ କରି ପକାଇଲେ। ତ ଦେଖିପାରୁଥିବେ, ଏଇଠି ସବୁ ଲୋକ ବସବାସ କରୁଥିଲେ। ସରକାର ତରଫରୁ କିଛି ଗୋଟେ ଆସିଅଛି, ଯେଉଁଟାକି ଆମ କସିଆ ଘାଟରେ ଗୋଟେ ପୋଲ ନିର୍ମାଣ କରିବେ। ତ ସେ ପୋଲ ପାଇଁ ଏମାନେ ସମସ୍ତଙ୍କୁ ଘର ଛାଡ଼ିବାକୁ ହେବ ଆଉ ଏବଂ ଘରକୁ ଭାଙ୍ଗି ଦେଉଛନ୍ତି, କାହିଁକିନା ଏଇଟା ସରକାରଙ୍କ ଜାଗା, ଏମାନେ ରହିଥିଲେ। ତ ଏମାନଙ୍କୁ ଅଲଗା ଜାଗାକୁ ଟ୍ରାନ୍ସଫର୍ କରିକି ଏଇଠି କାମ ସବୁ ଚାଲୁଛି। ଆଉ ଦେଖିପାରୁଥିବେ, ଏମାନେ ସବୁ ଘରେ ସମସ୍ତେ ଥିଲେ, ତ ସବୁ ଘର ଗୁଡ଼ାକୁ ଭାଙ୍ଗିଦେଲେ। ଏପଟେ ଆମର ଦୋକାନ ଥିଲା, ସବୁ ଦୋକାନ ବି ପ୍ରାୟ ଭଙ୍ଗା ଭଙ୍ଗି ସବୁ ସରିଗଲାଣି। ତ ଆଗକୁ ଦେଖିବା, ପ୍ରାୟ ସବୁ ଲୋକ ଆସିଛନ୍ତି। ତ ଗୋଟେ ଘରେ ଯଦି ଆମେ ବସବାସ କିଛି ଦିନ କରୁ, ତ ସେ ଘରକୁ ଆମେ ଛାଡ଼ି ପାରୁନୁ। ତ ଏମିତି ଏମାନଙ୍କୁ ବି ତ ସେ ଘର ବଦଳରେ ଆଉ କିଛି ଦେଇଛନ୍ତି ଏମାନଙ୍କୁ। ଦେଖିପାରୁଥିବେ, ପ୍ରାୟ ସବୁ ଦୋକାନ ସବୁ ଭାଙ୍ଗିକି ଛିନଭିନ କରି ପକେଇଲେ, ଯେମିତିକି ମରୁଡ଼ି ପଡ଼ିଯାଇଛି। ମୋତେ ଲାଗୁଛି ପୁରା ମରୁଡ଼ି ମରୁଡ଼ି। ତ ଏପଟେ ବି ଭାଙ୍ଗିକି ଛିନଭିନ କରି ପକେଇଲେଣି। ଏପଟେ ସବୁ ଦୋକାନ ଦୋକାନ କ'ଣ ହେଲାଣି ଇଏ, ସବୁ ଭାଙ୍ଗି ଦେଇଛନ୍ତି। ତ କିଛି କଥା ନାହିଁ, ଏଇଟା ହସିବା କଥା ନାହିଁ, ତଥାପି ମୁଁ ହସୁଛି ଏଇଥିପାଇଁ ଯେ ଏହି ସବୁ ଭାଙ୍ଗିଦେଲେ ଆମର ଏପଟେ ବହୁତ ଭଲ ଭାବରେ ହେଇଯିବ, ଯାହାକି 3 ବର୍ଷ ପାଇଁ ଏମାନେ କାମ ପାଇଁ ନେଇଛନ୍ତି, ସରକାର ତରଫରୁ ଆସିଛି। ତ ବହୁତ ଭଲ କଥା ଆମ ପାଇଁ, କିନ୍ତୁ ଦୁଃଖଦାୟକ ଏଇଥିପାଇଁ ଯେ ଯେଉଁମାନେ ବସବାସ କରୁଥିଲେ, ସେମାନଙ୍କୁ ଏ ଜାଗାଟାକୁ ଛାଡ଼ିବାକୁ ପଡ଼ିଲା। କିନ୍ତୁ ଯେଉଁ ଜାଗାଟା ଏମାନେ ଛାଡ଼ିଲେ, ତା ବଦଳରେ ଏମାନଙ୍କୁ ଆଉ ଗୋଟେ ଅଲଗା ଜାଗା ଦିଆଯାଇଛି। ତ ଏଇଠି ମାଙ୍କ ମନ୍ଦିର ଅଛି। ଏମାନେ ମାଙ୍କ ମନ୍ଦିର କେବେ ବି ଭାଙ୍ଗିବେନି, ମାଙ୍କ ମନ୍ଦିର ସେଇଟା ରହିବ। ଆଉ ଦୋକାନ ଦୋକାନ ପତ୍ର ସବୁ ଭାଙ୍ଗି ଦିଆଯିବ। ଭାଙ୍ଗି ଦେଇକି ଏଠି ଗୋଟେ ନୂଆ ପାର୍କ ମଧ୍ୟ ହେବ, ନୂଆ ପୋଲ ମଧ୍ୟ ହେବ। ଏଇଟା ଆମର ବହୁତ ଭଲ ଭାବରେ ତିଆରି ହେଇଯିବ। ତ ଏଇଟା ଖୁସିର କଥା। ଦୁଃଖର କଥା ଏଇଟା ଯେ ଏମାନଙ୍କୁ ବସବାସ ଅଲଗା ଜାଗାକୁ ଟ୍ରାନ୍ସଫର୍ କରିଦେଲେ। ସବୁ ଭାଙ୍ଗି ଦେଉଥିଲେ, ଦେଖିପାରୁଥିବେ। ଯେତିକି ଦୋକାନ ପତ୍ର ଅଛି, ସବୁ ଭାଙ୍ଗି ଦେଉଛନ୍ତି। ତ 3 ବର୍ଷ ପରେ ଦେଖିବା କ'ଣ କରୁଛନ୍ତି, କ'ଣ ନାହିଁ। ଯେଉଁମାନେ ବସବାସ କରୁଥିଲେ, ସେମାନଙ୍କୁ ଅଲଗା ଜାଗାକୁ ଟ୍ରାନ୍ସଫର୍ କରିଦେଲେ। ତ ସବୁ ଦେଖିପାରୁଥିବେ, କେଉଁଭଳି ଭାବରେ ଭାଙ୍ଗୁଅଛି। ଏଇଠି ଦେଖିପାରୁଥିବେ, ଆମର କସିଆ ଘାଟ କେଉଁଭଳି ଭାବରେ ବୋଟ୍ ଅଛି। ତ bye bye, tata, see you. ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବ।